ସାରେ, ଓଡ଼ିଶାରେ ପ୍ରାଥମିକ ଶିକ୍ଷାର ଗୁଣାତ୍ମକ ମାନ ଆଜି ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ଆଉ ୟାର କାରଣ ହେଉଛି ଦୀର୍ଘ 2 ଦଶନ୍ଧି ଧରି ଏ ଅବହେଳାର ଗୋଟେ ବହୁତ ବଡ଼ କାରଣ। ଆମ ସରକାର ସ୍ତରରେ ଭିତ୍ତିଭୂମିକୁ ଆମେ ଯଦି ନ ଦେଖିବା ଏବଂ ତାହା ସହିତ ନିଯୁକ୍ତି ଯଦି ସେଇ ଅନୁସାରେ ନ କରିବା, ତାହେଲେ ନିଶ୍ଚିତ ଭାବରେ ଏଭଳି ପରିସ୍ଥିତି ହୁଏ ଏବଂ ତାହା ମଧ୍ୟ ଆଜି ହେଇଛି ଗତ 2 ଦଶନ୍ଧି ମଧ୍ୟରେ। ଆଉ ସେଥିପାଇଁ ଗତ ସରକାରମାନଙ୍କରେ 5ଟି ରୂପାନ୍ତରଣ ନାଁରେ ଆପଣଙ୍କର ଭଙ୍ଗା କାନ୍ଥକୁ ରଙ୍ଗ ଦେଇକି ଚକଚକ କରାଇବା ଏବଂ ସେଥିରେ ଶିକ୍ଷାର ଆଧୁନିକତାର ଏକ ସ୍ୱପ୍ନ ଦେଖେଇବା ଏବଂ ଯେତେବେଳେ ତଳ ସ୍ତରରୁ ପ୍ରାଥମିକ ସ୍ତରର ପିଲାଟେ ସେଇ 5ଟି ଉଚ୍ଚ ବିଦ୍ୟାଳୟକୁ ଆସୁଛି, ସେତେବେଳେ ସେ ହରଣ, ଗୁଣନ, ମିଶାଣ, ଫେଡ଼ାଣ ଜାଣିନଥିବା ଏବଂ କୌଣସି ପ୍ରକାରର ଶ୍ରୁତଲେଖନ ଗୋଟେ ପଚାରିଲେ ଲେଖିପାରୁନଥିବା ପରିସ୍ଥିତି ବିଗତ ଦିନ ମାନଙ୍କରେ ବହୁତ ଆମେ ଦେଖିଛନ୍ତି। ଲାଭ କ'ଣ ହେଲା? ଶିକ୍ଷାର ଭିତ୍ତିଭୂମିକୁ ଆମେ ଦେଖିବାର ପ୍ରାଥମିକତାକୁ ଆମେ ଗତ ସରକାର ତାକୁ ଦେଖିପାରିଲେ ନାହିଁ। ଆଉ ସେଥିପାଇଁ ଯେତେବେଳେ ମୁଁ ବିଧାୟକ ଥିଲି ଗତ 2019 ମସିହାରୁ, ମୋତେ ସେ କଥାଟି ବହୁତ ଆନ୍ଦୋଳିତ କରିଥିଲା। ମୁଁ ପ୍ରଥମରେ ସରକାରଙ୍କୁ ଚିଠି ଲେଖିଥିଲି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତତ୍କାଳୀନ ଆମର ଜିଲ୍ଲାପାଳ ଯିଏ ଥିଲେ କେନ୍ଦୁଝର, ତାଙ୍କୁ ମଧ୍ୟ ମୁଁ ଗୋଟେ ଏକ ମଡେଲ ଆକାରରେ ଗୋଟିଏ ମୁଁ ପ୍ରପୋଜାଲଟେ ଦେଇଥିଲି। ତାଙ୍କ ସହିତ ଆଲୋଚନା ବି କରିଥିଲି। ସରକାର ଲାଗୁ ନ କରନ୍ତୁ ପଛେ, ଆମ କେନ୍ଦୁଝର ଜିଲ୍ଲାରେ ଆମର ଡିଏମ୍ଏଫ୍ ପଇସା ଅଛି, ସେ ପଇସାରେ ହେଲେ ଲାଗୁ କରାଯାଉ ବୋଲି ପ୍ରସ୍ତାବ ଦେଇଥିଲି ଜଣେ ବିଧାୟକ ହିସାବରେ ଆଉ ଜଣେ ସେ ଡିଏମ୍ଏଫ୍ର ସଦସ୍ୟ ହିସାବରେ ମଧ୍ୟ। କିନ୍ତୁ ଆମ ଜିଲ୍ଲାପାଳ ଭୟ କଲେ ସେଥିରେ ୟାକୁ ଲାଗୁ କରିବା ପାଇଁ ଏବଂ ଯେତେବେଳେ ବାରମ୍ବାର ମୁଁ ପଚାରିଲି, ସେ କହିଲେ, ମୁଁ ପ୍ରସ୍ତାବଟି ସରକାରଙ୍କ ନିକଟକୁ ପଠେଇ ଦେଇଛି। ସରକାର କେତେ କରିବେ ନ କରିବେ, ମୁଁ ବିରୋଧୀ ଦଳ ସଦସ୍ୟ ତ। ଯାହା ବି ହଉ, ଇଏ ଯେଉଁ ମୋର ଗୋଟେ ଉଦ୍ଦେଶ୍ୟ ଥିଲା ଯେ ଯଦି ଆମେ 5ଟି ସ୍କୁଲ କରିବା, ତା ରୂପାନ୍ତରଣ କରିବା, ତାହେଲେ ତାର ଭିତ୍ତିଭୂମି ସହିତ ତାହାର ଫିଡର ସ୍କୁଲ କିଏ? ସେଇ ପଞ୍ଚାୟତର ଥିବା ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକ। ସେଇ ବିଦ୍ୟାଳୟ ଗୁଡ଼ିକର ଅବସ୍ଥା କ'ଣ ଅଛି? ଶିକ୍ଷକର ଅବସ୍ଥା ସ୍ଥିତି କ'ଣ ଅଛି? କେଉଁ ଅନୁପାତରେ ଅଛନ୍ତି? ୟାକୁ ଅନୁଧ୍ୟାନ କରିବାର ଆବଶ୍ୟକତା ଅଛି କି ନାହିଁ? ଏ କଥାକୁ ଯେତେବେଳେ ମୁଁ ନିଜେ ଦେଖିଛି ଆଜ ଏ ବିଧାୟକ ହିସାବରେ, ଅନେକ ସମୟରେ ଗୋଟିଏ ଗୋଟିଏ ବିଦ୍ୟାଳୟରେ ଜଣେ ଜଣେ ଶିକ୍ଷକରେ ସେ ବିଦ୍ୟାଳୟ ଗୁଡ଼ିକ ଚାଲେ। ପୁଣି ସେଥିରେ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା, ସେଥିରେ ସରକାରୀ କାର୍ଯ୍ୟ, ସେଥିରେ ସରକାରମାନଙ୍କର ପୁଣି ଆପଣଙ୍କର ସର୍ଭେ କାର୍ଯ୍ୟ, ପାଠପଢ଼ା ହେବ? ଆଉ ପିଲାମାନେ ହରଣ, ଗୁଣନ, ମିଶାଣ, ଫେଡ଼ାଣ ଜାଣିନାହାନ୍ତି ବୋଲି କହିଲେ କ'ଣ ହେବ? ସେଇଥିପାଇଁ ମୁଁ ପ୍ରସ୍ତାବ ଦେଇଥିଲି ଯେ ପ୍ରଥମେ ପଞ୍ଚାୟତ ସ୍ତରରେ ଯେଉଁ 8ରୁ 10ଟି ପ୍ରାଥମିକ ବିଦ୍ୟାଳୟ ଅଛି, ସେ ସ୍କୁଲମାନଙ୍କ ଭିତରୁ ପ୍ରଥମେ ଗୋଟିଏ ବିଦ୍ୟାଳୟକୁ ଏକ ଫିଡର ସ୍କୁଲ ହିସାବରେ, ଏକ ମଡେଲ ସ୍କୁଲ ହିସାବରେ ତାକୁ ଗ୍ରହଣ କରାଯାଉ। ତାହାର ଭିତ୍ତିଭୂମି ସହିତ, ତାର ଫ୍ୟାକଲ୍ଟି ସହିତ ସବୁ ଆନୁଷାଙ୍ଗିକ ବ୍ୟବସ୍ଥା କରି ଦିଆଯାଉ। ସେଇଠି ଗରିବ ମେଧାବୀ ଛାତ୍ରମାନେ ସେଇ ଫିଡର ସ୍କୁଲରେ ପାଠ ପଢ଼ିକିରି 5ଟିର ରୂପାନ୍ତରଣ ସ୍କୁଲକୁ ପ୍ରବେଶ କରିବେ, ଯେଉଁଥିରେ କି ସେମାନେ ଭଲ ରେଜଲ୍ଟ କରିକିରି କଲେଜକୁ ଯିବେ ଏବଂ ଏଭଳି ଏକ ସ୍ତର ଦେଇକି ଆମେ ଉପରକୁ ଗଲେ ଏକ ମଡେଲ ସ୍ତରର ଯେଉଁ ଶିକ୍ଷା କ୍ଷେତ୍ରରେ ଗୋଟିଏ ବୈପ୍ଳବିକ ପରିବର୍ତ୍ତନ ଆସିବ, ଯାହାକି ଆନ୍ଧ୍ରପ୍ରଦେଶରେ ସେ ଘଟଣା ଘଟିଛି ଏବଂ ବିଗତ ଦିନମାନଙ୍କରେ ସେଠି ପ୍ରାଇଭେଟ ସ୍କୁଲକୁ ନ ଯାଇ ପିଲାମାନେ ତାଙ୍କର ସରକାରୀ ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ତାଙ୍କର ପିତାମାତାମାନେ, ତାଙ୍କର ଅଭିଭାବକମାନଙ୍କୁ ତାଙ୍କୁ ନେଇକରି ଗଲେ ଏବଂ ତାହାର ରେଜଲ୍ଟ ଆଶାନୁରୂପ ଭାବରେ ପହଞ୍ଚିଛି ଏବଂ କମ୍ ଖର୍ଚ୍ଚରେ ଯେଉଁଟା ଆପଣଙ୍କର ଆମର ମାନ୍ୟବର ଆମର ମୁଖ୍ୟ ଶାସନ ସଚିବ କହୁଥିଲେ ଯେ ମିନିମମ୍ ଗଭର୍ଣ୍ଣମେଣ୍ଟ ମାକ୍ସିମମ୍ ଗଭର୍ଣ୍ଣାନ୍ସ, ଇଏ କଥାକୁ ତ୍ୱରିତ କରାଯାଇପାରିବ। ଏ କଥାକୁ ମୁଁ ନିଜେ ବହୁ ସମୟରେ ମଧ୍ୟ ସରକାରଙ୍କୁ ପରାମର୍ଶ ମୁଁ ଦେଇଥିଲି। ଏଣୁ ସେଇଥିପାଇଁ ଯୋଜନା କରିକି ଆଜି ଯେତେବେଳେ ମୁଁ ଏ କଥାକୁ ସମାଧାନ କରିବା ପାଇଁ ସୂତ୍ର ବାହାର କରୁଥିଲି, ଚେଷ୍ଟା କରୁଥିଲି ସରକାରଙ୍କ ସହିତ ଆଲୋଚନା କରି ସମାଧାନ କରିବି, କିନ୍ତୁ ସମୟର ସ୍ରୋତରେ ଯେତେବେଳେ ମୁଁ ଲଢ଼େଇ ତ ଜାରି ରଖିଥିଲି, ଆଉ ସୌଭାଗ୍ୟବଶତଃ ଆଜି ମୋତେ ମୁଖ୍ୟମନ୍ତ୍ରୀ ହିସାବରେ ନୂଆ ସରକାର ଦାୟିତ୍ୱ ମୋତେ ମିଳିଛି। ଆଉ ସେଇଥିପାଇଁ ମୁଁ ପ୍ରଥମେ ଚିନ୍ତା କଲି ଯେ ଫିଡର ସ୍କୁଲ ହିସାବରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଯେଉଁଠି ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି, ଯେଉଁଠି ଶିକ୍ଷକମାନେ ନାହାନ୍ତି, ଯେଉଁଠି ଜଣେ ସ୍କୁଲରେ ଗୋଟିଏ ଗୋଟାଏ ବିଦ୍ୟାଳୟ ଚାଲିଛି। ମୁଁ ବିଧାନସଭାରେ ପ୍ରଶ୍ନ ପଚାରିଲି ଏବଂ ଯେତେବେଳେ ବିଧାନସଭା ସରିଗଲା, ଯେତେବେଳେ ମୁଁ ଡିଓ ପାଖରେ ବସିଲି ଯେ ଆଜ୍ଞା, ମୋର ଗୋଟେ ଇଏ ସମସ୍ୟା ଅଛି ସ୍କୁଲର, ଆପଣ ଟିକେ ସମାଧାନ କରିଦେବେ। ସେତେବେଳେ ସେ ଡିଓ ମହାଶୟ କହୁଛନ୍ତି, ଆଜ୍ଞା, ମୁଁ ଟିକେ ବ୍ୟସ୍ତ ଅଛି। କ'ଣ ବ୍ୟସ୍ତ? ନା, କ'ଣ ଆଉ କହିବି ସାର୍, ଆପଣ ଯେଉଁ ବିଧାନସଭାରେ ପ୍ରଶ୍ନ ପଚାରିଥିଲେ ଯେ କେତୋଟି ଓଡ଼ିଶାରେ କେତୋଟି ପ୍ରାଥମିକ ବିଦ୍ୟାଳୟରେ ଜଣେ ଲେଖା ଶିକ୍ଷକ ଥିବା ସ୍କୁଲ ବା ବିଦ୍ୟାଳୟ ଅଛି ଏବଂ ସେ ବିଦ୍ୟାଳୟ ମାନଙ୍କରେ ସେଠି ଅଧିକ ଶିକ୍ଷକ ଦେବା ପାଇଁ କି ପ୍ରକାରର ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି, ମାନ୍ୟବର ମନ୍ତ୍ରୀ ଉତ୍ତର ରଖିବେ କି? ଇଏ ପ୍ରଶ୍ନର ଉତ୍ତରରେ ମୋତେ ଡିଓ କୁହାଉଛନ୍ତି, ଆପଣ ତ ଏହା ପ୍ରଶ୍ନ ପଚାରିଥିଲେ ଏବଂ ସେ ପ୍ରଶ୍ନର ଉତ୍ତରରେ ସରକାର ନିର୍ଦ୍ଦେଶ ଦେଇଛନ୍ତି ଯେ ତୁରନ୍ତ ଜଣେ ଥିବା ଶିକ୍ଷକର ସ୍କୁଲରେ ତୁରନ୍ତ ଅଧିକ ଶିକ୍ଷକ ନିଯୁକ୍ତି କରିବା ପାଇଁ ମୋତେ ଅର୍ଡ଼ର କରିଛନ୍ତି। ଏହାକୁ ମାସେ ଭିତରେ କାର୍ଯ୍ୟକାରୀ କରିବା ପାଇଁ, ଆଉ ନହେଲେ ମୋ ଉପରେ ମଧ୍ୟ ଦଣ୍ଡବିଧାନର ବ୍ୟବସ୍ଥା କରିଛନ୍ତି। ସାର୍, ଆପଣ ଏ ଦଣ୍ଡବିଧାନ ବିଧାନସଭାରେ କହିକି କରେଇଛନ୍ତି, ଆମକୁ ନ କଲେ ଆଉ ନ ଚଳେ। ଏଣୁ ସାର୍, ମୁଁ ବ୍ୟସ୍ତ ଅଛି ଟିକେ। ମୁଁ କହିଲି, ଠିକ୍ ଅଛି, ମୁଁ ଯାଉଛି, ମୋ କାମ କିନ୍ତୁ କରିଦେବେ। ମୁଁ ଗୋଟେ ମୁହୂର୍ତ୍ତରେ ତାଙ୍କ ପାଖରୁ ଚାଲି ଯାଇଥିଲି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଦେଖିଲି ଯେ ଅନେକ ସିଙ୍ଗିଲ୍ ଟିଚର ଥିବା ବିଦ୍ୟାଳୟ ମାନଙ୍କରେ 2 ଜଣ ଶିକ୍ଷକ, 3 ଜଣ ଶିକ୍ଷକ ପର୍ଯ୍ୟନ୍ତ ନିଯୁକ୍ତି ଦିଆଯାଇଥିଲା। ତାହେଲେ ହରଣ, ଗୁଣ, ମିଶାଣ, ଫେଡ଼ାଣ କିଏ ଶିଖେଇବ? ଆମେ ଫିଡର ସ୍କୁଲକୁ ପିଲାଟି ପଠେଇବା, ରଙ୍ଗ ମାରିଦେବା ଚକାଚକ କରି ଭଙ୍ଗା କାନ୍ଥରେ, ଇଏ ସମ୍ଭବ ହେଇପାରିବ ନାହିଁ। ସେଥିପାଇଁ ନୂଆ ସରକାର ଆସିଛନ୍ତି, ନୂଆ ମିଶନ ନେଇକି ଆସିଛନ୍ତି, ଆମକୁ କରିବା ପାଇଁ ପଡ଼ିବ ଏବଂ।